ସବୁଠୁ ବେଶୀ ବାଜି ମୋ ବୁଙ୍କୁ ନ ଉଠେଇବା। ମୋ ବୁ ତାଙ୍କର କୌଣସି ଏକରେ ହକ୍ ନାହିଁ। ଗୋଟେ ପବ୍ଲିକ୍ ପ୍ଲେସ୍ରେ ବୁ ସାମ୍ବାଦିକ ପରେ ଆଗ ଗୋଟେ ଝିଅ, ଗୋଟେ ଝିଅକୁ ପଛପଟୁ ଆସି ବାଡ଼େଇବାର କୌଣସି ଜଷ୍ଟିଫାଏଡ଼୍ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ବି ଆପଣ ବାଡ଼େଇଲେ ତାପରେ ଆପଣ ସେଠି ଠିଆ ହେଇକି ମୋତେ କାରଣ କହିପାରିଥାନ୍ତେ। ଠିଆ ହେଲେ ମୋ ପିଠି ତାପଡ଼େ ମୋତେ ଥଟ କରିବା ସମୟରେ ତାଚଲ୍ୟ କରିଲା ଟାଇପ୍ର ପଳେଇଗଲେ ବୋଝେ, କିନ୍ତୁ ମୋ ବୁମ୍ଟିକୁ ଉଠେଇଲେନି। ମୋତେ ବହୁତ ବାଧିଛି ମୋ ବୁମ୍କୁ ଯେ ଉଠେଇଲେନି। ମୁଁ ଜାଣିନି ତାଙ୍କ ଚିତ୍ର ଆଉ ଚରିତ୍ର କ'ଣ, କିନ୍ତୁ ମୋତେ ବହୁତ ବାଧିଛି। ଗୋଟେ ମୋ ପ୍ରଫେସନ୍କୁ ହଟେଇଛି, ମୋ ବୁମ୍କୁ ମୁଁ ସବୁବେଳେ ପୂଜା କରେ, ତାକୁ ଏକରେ ଉଠେଇକି ଦେଇନାହାନ୍ତି। ମୋ ରାଗ ହେଲା ପରେ ଆଉ ଦୁଇରେ ମୋତେ ସିଏ କିଏ ମୋତେ କାରଣ ଦର୍ଶନ, ମୋତେ କାହିଁକି ପଛପଟୁ ଆସି ବାଡ଼େଇଲେ। ଅବିୟସ୍ଲି ଥାଇପାରେ, ଆମେ ସବୁବେଳେ ଖବର ପ୍ରସାରଣ କରୁ, କିନ୍ତୁ ଯେତେବେଳେ ଆଜି ଆମ ସାମ୍ନାରେ ସେ କଥାଟା ଆସିଛି, ଘଟଣା ସତ୍ୟ ହେଇଥିବ ବୋଲି ସିଏ ଗୋଟେ ସାଇଡ଼ରୁ ତ ନିଜେ ଇଣ୍ଡିକେଟ୍ ହିଁ କରୁଛନ୍ତି, କାରଣ ଏଇଟା ମୋ ପାଇଁ କମନ୍। ଯଦି ସେ ଅଭ୍ୟାସ କଥା ନ ହେଇଥାନ୍ତେ, କେବେ ବି ସିଏ ସାମ୍ବାଦିକ ହଉ ବା ଗୋଟେ କମନ୍ ଝିଅ ହଉ, କାହାକୁ ପଛପଟୁ ଏମିତି ତା ଅଜାଣତରେ ସେ ତା ଗାଲକୁ ବାଡ଼େଇ ନଥାନ୍ତି। ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି ଏହି ପ୍ରେସ ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣ ଜନ୍ମଦିନ ସେଠି ପାଳନ କରିଥିଲେ। ସବୁ ସମ୍ମାନ ଆଜି ଫିକା ହେଇଗଲା, ମୋତେ ବହୁତ ଖରାପ ଲାଗିଛି। ମୋର ସବୁ ସେଥିପାଇଁ ତ ବେଶୀ ବାଧୁଛି, ଯଦି ମୋତେ ସେତିକି ସମ୍ମାନ ମିଳିନଥାନ୍ତା ମୋ ପୂଜାକୁ ନେଇକି ତାହେଲେ ମୋତେ ଏତେ ଖରାପ ଲାଗିନଥାନ୍ତା। ମୁଁ ମୋ ପୂଜାକୁ ନେଇକି ସେତିକି ସମ୍ମାନ ପାଇଛି ବୋଲି ସେଥିପାଇଁ ଆଜିକା ଡେଟ୍ରେ ମୋତେ ଖରାପ ଲାଗୁଛି, କାରଣ ମୁଁ ମୋର ଯେଉଁ ଯେଉଁ ମାନେ ଇଗୋଟାକୁ ଦେଖେଇକି ବା ଯେଉଁ ଗର୍ବ ଦମ୍ଭଟାକୁ ଦେଖେଇକି ମୋ ବୁମ୍ ତଳେ ପଡ଼ି ଯାଇଥିଲା ବୋଲି ମୁଁ ରାଗିକି ପଳେଇଗଲି, ସେ ତାକୁ ହିଁ ଅସମ୍ମାନ କରିଛନ୍ତି, ଯେଉଁଟାକି ମୋତେ ସବୁଠୁ ବେଶୀ ବାଧିଛି। ନିହାତି କାର୍ଯ୍ୟାନୁଷ୍ଠାନ ହବା ଦରକାର, କାରଣ ଯିଏ ଆଜି ଯଦି ଥଟ୍ଟା ଭାବିକି ତାଙ୍କୁ ସମସ୍ତେ ଇଗ୍ନୋର କରିଦେବା, କାଲି ଇଏ ଏଇଭଳି ଆହୁରି ବଡ଼ ଘଟଣା ବି କରେଇବେ। ପ୍ରଯୋଜକ ହୁଅନ୍ତୁ କିମ୍ବା ସାଧାରଣ ଲୋକ କିଏ ହୁଅନ୍ତୁ, ମୋର ପ୍ରଥମ ପ୍ରଶ୍ନ, ତାଙ୍କୁ ଅଧିକାର କିଏ ଦେଲା ସେ ମୋତେ ଅଜାଣତରେ ଆସି ବାଡ଼େଇବେ? କାରଣ କହିକି ବାଡ଼େଇ ପାରିଥାନ୍ତେ ଯେ ମୋର ଇଚ୍ଛା ହେଉଛି ତୋତେ ବାଡ଼େଇବା ପାଇଁ, ମୁଁ ତାଙ୍କୁ ମନା କରିଥାନ୍ତି। ମୁଁ ଆପଣଙ୍କୁ ସମ୍ମାନ କରୁଛି, ଯଦି ଆପଣ ଆସି କହିବେ ଆରେ ଦେବସ୍ମିତା ତୋତେ ଇଚ୍ଛା ହେଉଛି ଆମକୁ ଗୋଟେ ବାଡ଼େଇବା ପାଇଁ, ଯଦି ଆପଣଙ୍କର ମୋର ସମ୍ପର୍କ ସେତିକି ଭଲ ଥିବ ମୋତେ ଅଭିୟସ୍ଲି କହିବେ ମୋତେ ଆପଣ ବାଡ଼ାନ୍ତି ବୋଲି। ସେଇଟା ବି ମୁଁ ଜାଣିନି, କାରଣ ତାଙ୍କର ମୋର ସମ୍ପର୍କ ତ ସବୁବେଳେ ଭଲ, ଜାଣିଶୁଣି କରିଛନ୍ତି ବୋଲି ମୁଁ ସମ୍ମାନ କଥା ସେ କୁହନ୍ତି, ମୁଁ ସବୁବେଳେ ସମ୍ମାନ କରେ, କାଷ୍ଟିଂ କାର୍ଯ୍ୟ ମୋର କୌଣସି ସମ୍ପତ୍ତି ନାହିଁ। ଗୁଣ୍ଡା ବାଡ଼େଇବା ଠିକ ନାହିଁ, ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସିଏ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ ସେଇଟା ସେ ତର୍ଜମା କରିକି କୁହନ୍ତୁ। ଅବିୟସ୍ଲି ମିସ୍ବିହେଭ୍ ଆଉ ଅଭଦ୍ରାମୀ ମୋ ସହିତ କରାଯାଇଛି, କାରଣ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଗୋଟେ ସମ୍ମାନଜନକ ପ୍ରଫେସନ୍ରେ ବା ଆମେ ସବୁବେଳେ ନିଜ ପ୍ରଫେସନ୍ଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ? ହେଇଥାଇପାରେ, ଯଦି ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ୍ ପର୍ସନ୍, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ଇଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି, ମେ ବି ଯଦି ସେ ରାଗ ରଖିଥିବେ, ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯୋଉ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇଦେଲି, ସମ୍ମାନର କଥା କେବେ ବି କରିନାହାନ୍ତି। ମୁଁ ତ ବାର ବାର କହୁଛି ତାଙ୍କର ମୋର ସମ୍ପର୍କ ଭଲ, ମୋତେ ପର୍ସନାଲି ବି ଯଦି ଡାକି ବାଡ଼େଇଥାନ୍ତି ମୁଁ ତାଙ୍କୁ କିଛି କହିନାହାନ୍ତି। ପବ୍ଲିକ୍ ପ୍ଲେସ୍ ଭାଇ, ମୁଁ ମୋର ସମ୍ମାନଟାକୁ ଯୋଉ ଜାଗାରେ ଜଗେ ସେଇ ଜାଗାରେ ତମେ କେମିତି ମୋ ଉପରେ ହାତ ଉଠେଇଦେବ? ସେଇ କଥା ତ, ଚରିତ୍ର ସେଇଟା ହିଁ ତ ଗୋଟେ ବଡ ପ୍ରଶ୍ନ ବାଜି, ଯଦି ଆପଣଙ୍କ ମୁଁ ଥଟା ମଜା କରିଥାନ୍ତି ବା ମୁଁ କେଉଁ ଥଟା ପରିହାସର ପରିଚୟ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ଗୋଟେ ବାଡ଼େଇ ଦେଇଥାନ୍ତ ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ୍ କରେ, ତ ବାଡ଼େଇବାର ଯଥାର୍ଥତା କୋଉଠି ରହିଲା? ବହୁତ କଷ୍ଟ ଲାଗୁଛି, ମୁଁ ସବୁବେଳେ ବାର ବାର କହୁଛି ମୁଁ ମୋ ପୂଜାକୁ ମାନେ ମୋ ପ୍ରଫେସନ୍କୁ ବହୁତ ପୂଜା କରେ, ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା ସିରିୟସ୍ଲି। ଆଉ ସେଇଟା ଯେଉଁ ସେ ଉଠେଇ ନାହାନ୍ତି ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି ସିରିୟସ୍ଲି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଯେତେବେଳେ ବି ଯାଉ ସବୁବେଳେ ସମସ୍ତେ ବୁମ୍ଟିକୁ ସମ୍ଭାଳିକି ରଖିଥାଉ, କୌଣସି ହାଲାତରେ ବି ଆମେ ବୁମ୍କୁ ତଳେ ପକାଇବାକୁ ଦେଉନୁ। ଆଉ ଯଦି ବି ତଳେ ପଡ଼ିଯାଇଥାଏ ଆମେ ସବୁବେଳେ ତାକୁ ମୁଣ୍ଡିଆ ମାରିକି ତାର ସମ୍ମାନ କରୁ, ସେ ମୁଣ୍ଡିଆ ମାରିବା ତ ଦୂରର କଥା, କମ୍ପ୍ଲିଟଲି ଇଗ୍ନୋର କରିକି ଆଉ ହସିକି ପଳେଇଥିଲେ ସେଇ କଥା କିଛି ଏପର୍ଯ୍ୟନ୍ତ ଯାଇ ମୋତେ କହିନାହାନ୍ତି। ସେ ଆଉ ନିଜେ ପୁଣି କ୍ଲାରିଫିକେସନ୍ ଦେଉଛନ୍ତି ମୁଁ କ'ଣ ଗୁଣ୍ଡା ବାଡ଼େଇବି? ଆରେ ଗୁଣ୍ଡା ଯେଉଁ କାମ କରନ୍ତିନି, କିନ୍ତୁ ଆପଣ ସମ୍ମାନସ୍ପଦ ଭାବରେ ନିଜକୁ ଦର୍ଶେଇ ଦିଅନ୍ତି ଯେ ଆପଣ କେତେ ନଷ୍ଟ ଚରିତ୍ରର ଲୋକ। ଅଭିଯୋଗ ମୁଁ କରିଛି, ପୋଲିସ କୋଉ ହିସାବରେ ତାର ଆକ୍ସନ୍ ନେଉଛି ସେଇଟା ଦେଖିବାର ଅଛି, ତ ତାଙ୍କୁ
कोर्ट फॉरवर्ड करा जो कारण आफ्टर ऑल से मते बाड़े जे मो चिन्हा आइ थाय अचिन्हा आइ थाय मते खराब लागि जे माने सी इंटेंशनली बाड़ेबा को ही बुझौ जी पुलिस त सही अनुसार कार्यानुष्ठान लियो भलो से अपन को जानि छथि अपन को डाकी भी पारि थांते अपन को बाड़े सी त तो प्रश्न उठि जी यदि मो रास्ता मझिरे छिडा हेतिली बा कोनोसी घटना करितिली मते सिंपली मते से 7 वर्ष होला जानि छथि मो ना धरि के डाकी पारि थांते जे देवस्मिता तू रास्ता रु हट मो जाई परिबे किंतु न डाकी के पछ पट मारि बाडा केते दूर युक्ति युक्त मो भी एबे जे बुझि पारु शुणुले प्रतिक्रिया जे रही सांबादिका देवस्मिता राउत जहाँ टुटनायक जो भाई भाव में दुर्व्यवहार कर असदाचरण कर प्रतिक्रिया जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।